ଅର୍ଗସର ବିଶେଷ ଆଲୋଚନା ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ମନ୍ତବ୍ୟରେ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ ରହିଛି ହାତ ଟେକିଦେଲେ ମନ୍ତ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଏକ ସ୍ଥିତି ଆସି ପହଞ୍ଚିଛି ଯେ ଆମେ ଯେତେବେଳେ ସକାଳୁ ଉଠିବା ପରଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ଗୋଟିଏ ଭୟ, ଯେ କରୋନା ସଂକ୍ରମଣର ଭୟ। ଆଉ ୟାରି ଭିତରେ ପ୍ରଶାସନ, ସରକାର ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି, କିଭଳି କରୋନାକୁ ମାତ ଦେଇହେବ, କରୋନାର ସଂକ୍ରମଣ ଚେନ୍କୁ ବ୍ରେକ୍ କରାଯିବ। ଏଥିପାଇଁ ସରକାର ଅନେକ ପ୍ରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଲକ୍ଡାଉନ୍ କରୁଛନ୍ତି, ସଟ୍ଡାଉନ୍ କରୁଛନ୍ତି, ନାଇଟ୍ କର୍ଫ୍ୟୁ ଚାଲିଛି, ସପ୍ତାହାନ୍ତ ସଟ୍ଡାଉନ୍ ହେଉଛି। ଇଏ ସବୁ ଭିତରେ କିନ୍ତୁ କେଉଁଠି ନା କେଉଁଠି କରୋନାର ଚେନ୍ ବ୍ରେକ୍ ହେବାର ନାଁ ଧରୁନି। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ନୂଆ ନୂଆ ଆସୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି ଏବଂ ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି, ଯାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଆଉ ଗୋଟିଏ ପଟେ ସରକାର କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ସମସ୍ତ ପ୍ରକାର କରୋନା ଚିକିତ୍ସା ପାଇଁ ପ୍ରସ୍ତୁତି କରାଯାଇଛି, ବନ୍ଦୋବସ୍ତ ହୋଇଛି। ୟା ଭିତରେ ଯଦି ଆପଣ ବେଡ୍ କଥା କହୁଛନ୍ତି, ଆଇସିୟୁ କଥା କହୁଛନ୍ତି, ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ରହିଛି, କିନ୍ତୁ ଏମିତି ଏକ ଚିତ୍ର ଆସି ପହଞ୍ଚୁଛି ଯାହା ହୁଏତ ଆପଣମାନେ ଦେଖିଲେ ଆପଣଙ୍କୁ ମଧ୍ୟ ଭୟ ଲାଗିବ, ଆତଙ୍କ ଲାଗିବ। ଯେ କଥା ହେଉଛି ଜଣେ ଆଇନଜୀବୀ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲା, ସେ କରୋନାରେ ସଂକ୍ରମଣ ହେଲେ, ସେତେବେଳେ ସେ ସିଧାସଳଖ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଯୋଗାଯୋଗ କଲେ କିଭଳି ଭାବରେ, କାରଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ତାଙ୍କୁ ଆଇସିୟୁର ଆବଶ୍ୟକ ଥିଲା। ସେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲେ, ତାଙ୍କ ସହିତ ଚାଟ୍ କଲେ। ଆପଣ ମଧ୍ୟ ଭିଜୁଆଲରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲଟି ରହିଛି ସେଥିରେ ମଧ୍ୟ ସେ ଚାଟ୍ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ଚାଟିଂ ଯେଉଁ କରିଛନ୍ତି ସେଥିରେ ମଧ୍ୟ ନିବେଦନ କରିଛନ୍ତି ଯେ ତାଙ୍କୁ ଗୋଟେ ଆଇସିୟୁ ବେଡ୍ର ଆବଶ୍ୟକତା ରହିଛି। ଏବଂ ଏହା ସହିତ ଆଉ ଜଣେ ତାଙ୍କ ଯେହେତୁ ଆଇନଜୀବୀ, ତାଙ୍କ ଆଇନଜୀବୀ ସଂଘର ଆଉ ଜଣେ ଓକିଲ ମଧ୍ୟ ସିଏ ମଧ୍ୟ କଥା ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ମନା କରିଛନ୍ତି ଯେ ଆଇସିୟୁ ବେଡ୍ ହୋଇପାରିବ ନାହିଁ, ଯଦି ପାରୁଛି ମୁଁ ଚେଷ୍ଟା କରୁଛି ବେଡ୍ ପାଇଁ, କିନ୍ତୁ ଆଇସିୟୁ ବେଡ୍ ହୋଇପାରିବ ନାହିଁ। ତାମାନେ ଭାବନ୍ତୁ ରାଜ୍ୟର ସ୍ଥିତି କ'ଣ, ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହାତ ଟେକି ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଆଉ ଗୋଟିଏ ପ୍ରକାର ଘୋଷଣା କରୁଛନ୍ତି ଯେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯଦି କେହି କରୋନାରେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ରାଜ୍ୟରେ କୌଣସି ପ୍ରକାର ଅବହେଳା ହେବ ନାହିଁ, କିନ୍ତୁ ଚିତ୍ର କିଛି ଭିନ୍ନ କଥା କହୁଛି। ତେବେ ପୁରା ଭିଜୁଆଲ ଆପଣଙ୍କ ପାଖରେ ରହିଛି, ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ସେ ଅଡିଓଟି ମଧ୍ୟ ଶୁଣାଇବୁ, ଯେଉଁ ଅଡିଓରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଇନଜୀବୀ କଥା ହୋଇଛନ୍ତି ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଯାହା କହିଛନ୍ତି। କିନ୍ତୁ ବର୍ତ୍ତମାନ ଯିବା ଆମ ସହିତ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେହେତୁ ଝାରସୁଗୁଡ଼ାର କଥା, ଝାରସୁଗୁଡ଼ାର ଘଟଣା, ପୁରା ଘଟଣା କ'ଣ ଥିଲା, ଆଇନଜୀବୀ କେବେ ସଂକ୍ରମିତ ହେଲେ, କେବେ ତାଙ୍କଠି କରୋନା ପଜିଟିଭ୍ ବୋଲି ଜଣାପଡ଼ିଲା, କେବେ ସେ ହସ୍ପିଟାଲରେ ଆଡମିଟ୍ ହେଲେ ଏବଂ କ'ଣ ପୁରା ଘଟଣା ଥିଲା? ଦେଖନ୍ତୁ ଚିନ୍ମୟୀ, ଗୋଟେ ପଟେ ରାଜ୍ୟ ସରକାର ଗୋଟେ ଚିତ୍ର ଭୁବନେଶ୍ୱରରେ ଡେଲି ପ୍ରେସ୍ ମିଟ୍ କରିକି ଗୋଟେ ତଥ୍ୟ ଦେଉଛନ୍ତି, କିନ୍ତୁ ଏଠି କହିବାକୁ ଚାହେଁ କେବଳ ଝାରସୁଗୁଡ଼ା ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଛି। କୌଣସି ସରକାରୀ କୋଭିଡ୍ ହସ୍ପିଟାଲରେ ନା ବେଡ୍ ଖାଲି ଅଛି ନା ଆଇସିୟୁ ଖାଲି ଅଛି। ଏଇଟା କେବଳ ସରକାରୀ କୋଭିଡ୍ ହସ୍ପିଟାଲ କଥା ନୁହଁ, ପ୍ରାଇଭେଟ୍ ମେଡିକାଲରେ ହେଲେ ବେଡ୍ ସଂଖ୍ୟା ଅଭାବ ରହୁଛି। ତ ଏ ଯେଉଁ ଓକିଲ ଅଛନ୍ତି ସେନ୍, ସେ ତୁଷାର ସେନ୍, ସେ 14 ତାରିଖ ସେ ସଂକ୍ରମିତ ହେଇଥିଲେ ଏବଂ ସେ ଝାରସୁଗୁଡ଼ା କୋଭିଡ୍ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, କିନ୍ତୁ ପୂର୍ବରୁ ହେଲେ ଗୋଟେ ଅଭିଯୋଗ ହେଉଛି ଝାରସୁଗୁଡ଼ା କୋଭିଡ୍ ହସ୍ପିଟାଲରେ ଠିକ୍ ହିସାବରେ ଟ୍ରିଟମେଣ୍ଟ ହେଉନି, ଅବହେଳା ହେଉଛି। ତ ସେ ଯେହେତୁ ତାଙ୍କର କଣ୍ଡିସନ ଧୀରେ ଧୀରେ ତାଙ୍କର ଭଲ ହେଇନି, ତ ସେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ସେଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ କହିଛନ୍ତି। ସେ ଗୋଟେ କଥା କହିଛନ୍ତି ଯେ କର୍ମ ତମେ କର୍ମ ବିରହ ହୁଅନି, ବାକ୍ୟ ବିରହ ହୁଅନି, କର୍ମ ବିରହ ହୁଅ, ଆଉ ଯଦି ତୁମ ପଲିଟିକାଲ ପାୱାର ଅଛି ତ ମୋତେ ଆରୋଗ୍ୟମ କିମ୍ବା ବିକାଶରେ ଗୋଟେ ଆଇସିୟୁର ବେଡ୍ ବ୍ୟବସ୍ଥା କରିଦିଅ ବୋଲି ସେ ଗୋଟେ ଅପିଲ କରିଛନ୍ତି, ସେ ଗ୍ରୁପ୍ରେ ସେ ଚାଟ୍ କରିଛନ୍ତି ଗତ April 29 ତାରିଖର ଏଇ ହ୍ୱାଟ୍ସଆପ୍ ଚାଟ୍ ଅଛି। ତ ସେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ରେ ଗୁଡ଼ାଏ ଓକିଲ ଅଛନ୍ତି, ଖାସ କରି ଶାସକ ଦଳର ଓକିଲ ବହୁତ ଅଛନ୍ତି। ତ ଝାରସୁଗୁଡ଼ାର ବରିଷ୍ଠ ଓକିଲ ଜଣେ ଏ ଖବର ପାଇଲା ପରେ, ସେ ଗ୍ରୁପ୍ ଚାଟ୍ ଦେଖିଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ, ଯେଉଁ ଅଡିଓ କଥା କହିଛନ୍ତି ଏ ଝାରସୁଗୁଡ଼ା, ଏ ତୁଷାର ସେନଙ୍କର ଅଡିଓ ନୁହଁ, ଏଇଟା ଝାରସୁଗୁଡ଼ା ଜଣେ ବରିଷ୍ଠ ଓକିଲଙ୍କ ଅଡିଓ, ସେ ବର୍ତ୍ତମାନ ଶାସକ ବିଜେଡି ଦଳର ହେଲେ ଅଛନ୍ତି ଏବଂ ନବ ଦାସଙ୍କର ଖାସ ଲୋକ ହେଲେ। ତ ଯେହେତୁ ସେ ତୁଷାର ସେନଙ୍କର ଅବସ୍ଥା ଠିକ୍ ନଥିଲା, ସେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ଗୋଟେ ଆଇସିୟୁ ବେଡ୍ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି। ପ୍ରକୃତ ତଥ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଡିଓରୁ ହିଁ ଜଣାପଡ଼ିଛି ଯେ
ଓଡ଼ିଶାର କଥା କୁହନ୍ତୁ କି ପଶ୍ଚିମ ଓଡ଼ିଶା ସ୍ଥିତି କଥା କୁହନ୍ତୁ କିଭଳି ଅଛି, ଖାସ କରି ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଯେହେତୁ ଛତିଶଗଡ଼ରେ ମାସେ ଆଗରୁ ହୋଇକି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ତ ଛତିଶଗଡ଼ର ରୋଗୀମାନେ ଯେଉଁ ରାଉରକେଲା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କିମ୍ବା ବରଗଡ଼ର କଥା କୁହନ୍ତୁ, ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ମ୍ୟାକ୍ସିମମ୍ 50% ଛତିଶଗଡ଼ର ଲୋକ ଅଛନ୍ତି। ଏବଂ ଗୋଟିଏ ପଟେ କୋଭିଡ ହସ୍ପିଟାଲରେ ବେଡ୍ ନାହିଁ, ଅନ୍ୟପଟେ ଭୁବନେଶ୍ୱରରେ ଡେଲି ଗୋଟେ ପ୍ରେସ୍ ମିଟ୍ କରାଯାଉଛି ଯେ 70% ଅଧିକ ଜେନେରାଲ ବେଡ୍ ଖାଲି ଅଛି, ଆଇସିୟୁ ବେଡ୍ ଖାଲି ଅଛି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯଦି ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାରେ, କେବଳ ଝାରସୁଗୁଡ଼ା କଥା ନୁହଁ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଯେଉଁ ଅଡିଓରେ ହିଁ ମନ୍ତ୍ରୀ କିନ୍ତୁ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏହା ଅତ୍ୟନ୍ତ ଚିନ୍ତାଜନକ କଥା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଆଇନଜୀବୀ ନରେଶ ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ଆପଣ ଜାଣିଥିବେ ଯେଉଁଭଳି ଏକ ଘଟଣା ଘଟିଛି ଯେ ବାସ୍ତବିକ ଭାବରେ ସରକାର ଯେତେବେଳେ କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ରହିଛି, ସମସ୍ତ ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଅତି ଦୟନୀୟ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଯେ ବେଡ୍ ମିଳୁନି। ଆପଣ ଦେଖିଥିବେ ଅନେକ ସମୟରେ ଗଣମାଧ୍ୟମରେ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ କିଭଳି ଭାବରେ ରୋଗୀମାନେ ବାରଣ୍ଡାରେ ପଡ଼ି ପଡ଼ି ତାଙ୍କ ଜୀବନ ଯାଉଛି, କିଏ ହସ୍ପିଟାଲ ଭିତରକୁ ଯାଇପାରୁନି, କାହାକୁ ବେଡ୍ ମିଳୁନି, କାହାକୁ ଏମିତିକି ହସ୍ପିଟାଲରେ ପହଞ୍ଚିବା ପରେ ମଧ୍ୟ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ନାହିଁ, ଘଣ୍ଟା ଘଣ୍ଟା ଧରି ମଧ୍ୟ ସେମାନେ ସେହି ବାରଣ୍ଡାରେ ପଡ଼ି ରହିଛନ୍ତି, ଇଏ ଚିତ୍ର ଆସୁଛି, ୟାକୁ ଦେଖିବା ପରେ କ'ଣ ହୃଦୟଙ୍ଗମ କରୁଛନ୍ତି, କ'ଣ ମନ୍ତବ୍ୟ ରହିବ ଆପଣଙ୍କର? ମୁଁ ନିଶ୍ଚିତ ଭାବରେ କହିବି ଯେ ଯୋଉ ହିସାବରେ ଝାରସୁଡ଼ାରେ, ମୁଁ କହିବି ଝାରସୁଡ଼ା କଥା, ଝାରସୁଡ଼ାରେ କୋଭିଡ ହସ୍ପିଟାଲର ଯୋଉ ଅବ୍ୟବସ୍ଥା ରହିଛି, ଯୋଉ ହିସାବରେ ବେଡ୍ ନାହିଁ, ଯୋଉ ହିସାବରେ ଭେଣ୍ଟିଲେଟର ନାହିଁ, ଯୋଉ ହିସାବରେ ଅକ୍ସିଜେନର ଅଭାବ ଅଛି, ଆଉ ଆମର ଯୋଉ ଛୋଟ ଭାଇ ତୁଷାର ସେନ ଯୋଉ ଆମର ଗ୍ରୁପ ଚାଟ୍ରେ ଯାହା କହିଛନ୍ତି, ଆପଣମାନେ ସବୁ ଦେଖିଛନ୍ତି, ସେଥିରେ ସେ କେତେ କାକୁତି ମିନତି କରିଛନ୍ତି, କହିଛନ୍ତି ବାକ୍ୟବୀର ହୁଅ ନାହିଁ, କର୍ମବୀର ହୁଅ, ତୁମେ ଯଦି ରିଏଲି ପଲିଟିକ୍ସରେ ତୁମର ଏତେ ତୁମର ମାନେ ପାୱାର ଅଛି, ତୁମର ଏତେ ମାନେ କରିବା ବାଲା, ତାହେଲେ ମୋ ପାଇଁ ଗୋଟେ ଆଇସିୟୁ ବେଡ୍ କରିଦିଅ, ମୋତେ କମ୍ ସେ କମ୍ ଆରୋଗ୍ୟମ କିମ୍ବା ବିକାଶକୁ ପଠେଇ ଦିଅ, ମୁଁ ଏଠି ସଫୋକେସନ ଫିଲ୍ କରୁଛି, ମୁଁ ବହୁତ ଅବସ୍ଥା ମୋର ଖରାପ ଅଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କୋଉ ପରିସ୍ଥିତିରେ ଝାରସୁଡ଼ାର କୋଭିଡ ହସ୍ପିଟାଲର ଅବସ୍ଥା। ସେଥିରେ ପୁଣି ବରିଷ୍ଠ ଆଇନଜୀବୀ ଆମର ତାପସ ରାୟ ଚୌଧୁରୀ, ଯେ କି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବହୁତ କ୍ଲୋଜ ଏବଂ ଶାସକ ଦଳର ସେ ଜଣେ ବରିଷ୍ଠ ପୂର୍ବତନ ଆମର ଇଏ ଥିଲେ, ଚେୟାରମ୍ୟାନ ଥିଲେ ଝାରସୁଡ଼ା ମ୍ୟୁନିସିପାଲିଟିର, ସିଏ ଡାଇରେକ୍ଟଲି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କହିଛନ୍ତି ଯେ ଭାଇ ଆମର ତୁଷାର ସେନ ଆମର ଜଣେ ଓକିଲ ଅଛନ୍ତି, ସେ ଏକଦମ କୋଭିଡ ହସ୍ପିଟାଲ ଅଛନ୍ତି, ସେଠି ଭଲ ତାଙ୍କୁ ଟ୍ରିଟମେଣ୍ଟ ମିଳୁନି। ସେ କହିଲେ ମୁଁ କହିଦେବି ସେଥିରେ କିଏ ଅଛନ୍ତି, ଡାକ୍ତର ହୃଷିକେଶ ନାୟକ ଅଛନ୍ତି, କିନ୍ତୁ ତୁମେ ଆଉ ବେଡ୍ କଥା କହନି, ଆଇସିୟୁ କଥା କହନି, କାହା କୁଆଡ଼େ ପଠେଇବା କଥା କହନି, ବହୁତ ଟାଇଟ୍ ଅଛି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜର କନଷ୍ଟିଚୁଏନ୍ସିରେ ନିଜର ଜିଲ୍ଲାରେ ଏଇ ଅବସ୍ଥା, ତାହେଲେ ଆପଣ ଭାବି ଦିଅନ୍ତୁ ସମଗ୍ର ପଶ୍ଚିମ ଓଡ଼ିଶା। ଦେଖିବା ପରେ ମନେ ହଉଛି ଯେ ରାଜ୍ୟର ସ୍ଥିତି ବର୍ତ୍ତମାନ କୋଉ ହିସାବରେ ରହିଛି, ଆଉ ବର୍ତ୍ତମାନ ଯେଉଁମାନେ କରୋନାରେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି। କାରଣ ଯେତେବେଳେ ଆପଣ ନିଜେ କହୁଛନ୍ତି ମଧ୍ୟ ସେ ଯେ ତୁଷାର ସେନ ଯୋଉ ଆଇନଜୀବୀ ଥିଲେ, ସିଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖ ଲୋକ, ସେ ନିଜେ ଚାଟ୍ କରୁଛନ୍ତି, ନିଜେ କଥା ହଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟଲି, କିନ୍ତୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରିଲା ନାହିଁ। କୋଉଠି ନା କୋଉଠି ବର୍ତ୍ତମାନ ଇଏ କଥାରୁ ସ୍ପଷ୍ଟ ଯେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଆଉ ସରକାର ଯେଉଁ ତତ୍ପରତା ପ୍ରକାଶ କରିବା କଥା କହୁଛନ୍ତି, ଇଏ କେବଳ ଗୋଟେ ବିଜ୍ଞାପନ, କେବଳ ଘୋଷଣା, କେବଳ ଦେଖଣାବାଜି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ଶୁଣିନେବା ଯେ ଯେତେବେଳେ ଜଣେ ଆଇନଜୀବୀ ଯେତେବେଳେ ଫୋନ୍ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ଥିଲା ତାଙ୍କର କଥାବାର୍ତ୍ତା? କିଛି ରାସ୍ତା ବାହାରିଲା ନାଇଁ, ଆଇସିୟୁ ତ ମୁସ୍କିଲ ହେ ତପସ, ଆଇସିୟୁ ହେଲେ ତନବର ସୁବିଧା ଅଛି, ଆଇସିୟୁ କିଛି ବେଡ୍ ବେଲେ ମିଳି ଯାଉଛି। ଇନେ ଟିକେ କହିଦେଲେ କମ୍ ସେ କମ୍ ଭଲ ଭାବେ ଡାକ୍ତର କହିଲେ। ମୁଁ ଡକ୍ଟର କହି ଦଉଛି, କେନ୍ ଡକ୍ଟର? ଡକ୍ଟର ହୃଷିକେଶ ନାୟକ। ତୁମେ କହିଲେ କା ନାଁ ପେସେଣ୍ଟ? ନା ପେସେଣ୍ଟ ନା ତୁଷାର ସେନ। ତୁଷାର ସେନ ସେନ ମୁଁ ଇଆଡ଼େ ବୁଝି ଦଉଛେ, କାଣା ପୋଜିସନ ତାକୁ ବତେଇ ଦେବି। ହଁ ହଁ
ଦର୍ଶକବନ୍ଧୁ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କଥା ହେଉଛନ୍ତି ଜଣେ ଆଇନଜୀବୀଙ୍କ ସହିତ, ଯେତେବେଳେ ତୁଷାର ସେନଙ୍କ ପାଇଁ ସେ ଆଇସିୟୁର ବ୍ୟବସ୍ଥା କଥା କହୁଛନ୍ତି, ସେତେବେଳେ ନିଜେ ହାତ ଟେକି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏଇଠୁ ଅନୁମାନ କରନ୍ତୁ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ସ୍ୱାସ୍ଥ୍ୟର ନଗ୍ନ ଚିତ୍ର, ତାହେଲେ ସାରା ରାଜ୍ୟରେ କ'ଣ ଥିବ ସ୍ଥିତି? ତେବେ ଆସିବି ବର୍ତ୍ତମାନ ଆମ ସହିତ ଡକ୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନାରେ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ମିଶ୍ର, ଯେଉଁ କଥା ବର୍ତ୍ତମାନ ଅନେକ ସମୟରେ ଆମେ ଗଣମାଧ୍ୟମରେ ଚିତ୍ର ମାଧ୍ୟମରେ ଦେଖୁଛୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାରମ୍ବାର ଯେଉଁ ଚିତ୍ର ଆସି ପହଞ୍ଚୁଛି, କେଉଁଠି ହସ୍ପିଟାଲରେ ଚିକିତ୍ସା ମିଳୁନି, କେଉଁଠି ବେଡ୍ ମିଳୁନି, କେଉଁଠି ବାରଣ୍ଡାରେ ପଡ଼ି ରୋଗୀଙ୍କ ଜୀବନ ଯାଉଛି। ଯେହେତୁ ଆପଣ ଜଣେ ଡକ୍ଟର, ଆପଣ ପୁରା ଏ ଘଟଣା ସହିତ ଜଡ଼ିତ ଥିବେ, କ'ଣ ଦେଖନ୍ତି ହସ୍ପିଟାଲର ଦୃଶ୍ୟ କ'ଣ ରହୁଛି? ହୁଏତ କିଛି ସମସ୍ୟା ଉପୁଜିଛି, କିନ୍ତୁ ଆମେ ଡକ୍ଟର ମିଶ୍ରଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ବାସ୍ତବିକ ଡାକ୍ତରଖାନାରେ ବା ହସ୍ପିଟାଲରେ କ'ଣ ସେ ଅବସ୍ଥା ଥାଏ, କ'ଣ ସେ ସ୍ଥିତି ଥାଏ, ସେ ସମ୍ପର୍କରେ ତାଙ୍କଠୁ ପଚାରି ବୁଝିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝାରସୁଗୁଡ଼ା ଯେଉଁ ଅଞ୍ଚଳ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସିଏ ଯେଉଁଠୁ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁ ଅଞ୍ଚଳବାସୀ ତାଙ୍କୁ ଆଜି ଇଏ ମନ୍ତ୍ରୀ ପଦ ଦେଇଛନ୍ତି, ଏ ବିଧାୟକ ପଦ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାରେ ଏମିତି ସ୍ଥିତି ଯେ ଆମେ ପୂର୍ବରୁ ମଧ୍ୟ ଆଜି ଦେଖେଇଛୁ ଯେଉଁ ଖବର ଯେ ଜଣେ ରୋଗୀ କିଭଳି ଭାବରେ ହସ୍ପିଟାଲକୁ ଆସିବା ପରେ ତାଙ୍କୁ ବେଡ୍ ମିଳିନଥିଲା, ଆଉ ତାପରେ ତାଙ୍କର ସେ ରାସ୍ତାରେ ପଡ଼ିକି ଜୀବନ ଯାଇଥିଲା। ଆଉ ପୁଣି ଚିତ୍ର ଯେଉଁ ଆସିଲା ଯେ ଆଇସିୟୁ ବେଡ୍ ପାଇଁ ନିଜର ପୁରା ଘନିଷ୍ଠ ଜଣେ ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବହୁତ ଚିହ୍ନା ପରିଚିତ, କିନ୍ତୁ ସିଏ ଯେତେବେଳେ ଫୋନ୍ କରିଛନ୍ତି ଆଇସିୟୁ ପାଇଁ, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି ଏବଂ ଏ ଘଟଣାରୁ ପୁରା ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସୁଦୃଢ଼ ରହିଛି। ତେବେ ଆସିବେ ବର୍ତ୍ତମାନ ସୁରେନ୍ଦ୍ର ବାରିଙ୍କ ପାଖକୁ। ସୁରେନ୍ଦ୍ର, ଯେଉଁ କଥା ଆମେ ଆଲୋଚନା କରୁଛେ, ବାସ୍ତବିକ ଭାବରେ ଝାରସୁଗୁଡ଼ାରୁ ଏମିତି ଚିତ୍ର ଆସୁଛି, ସାରା ରାଜ୍ୟରେ ମଧ୍ୟ ଏମିତି ଚିତ୍ର ଆସୁଛି। କିଛି ସମୟ ପୂର୍ବରୁ ଗଞ୍ଜାମ ବ୍ରହ୍ମପୁର MKCGରୁ ମଧ୍ୟ ଚିତ୍ର ଆସିଥିଲା ଯେ ହସ୍ପିଟାଲରେ ରୋଗୀମାନେ ପଡ଼ିଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି, ଆଉ ସେ ଭିଡ଼ିଓ ଭାଇରାଲ ହୋଇକି ସୋସିଆଲ ମିଡ଼ିଆରେ ବୁଲୁଛି, କିନ୍ତୁ ଡାକ୍ତର ନା କୌଣସି ହସ୍ପିଟାଲର କର୍ତ୍ତୃପକ୍ଷ କେଉଁମାନଙ୍କ ଆଖିରେ ପଡ଼ୁଛି। ସବୁଠୁ ଦୁଃଖଦ କଥା ହେଉଛି, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଥିବେ ସ୍ୱାସ୍ଥ୍ୟର ଅବସ୍ଥା କିଭଳି ରହିଛି, ସରକାର ନିଜେ କହୁଛନ୍ତି ଆମେ କରୋନାର ଚେନ୍କୁ ବ୍ରେକ୍ କରିବା, ସମସ୍ତ ପ୍ରକାରର ଚିକିତ୍ସା ଉପଲବ୍ଧ ହେବ, କିନ୍ତୁ ବାସ୍ତବିକ କାହିଁକି ଏତେ ପଛଘୁଞ୍ଚା ସରକାର, ନିଜର ଘୋଷଣା ଗୋଟେ ପ୍ରକାର ଆଉ ସବୁବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଥାଏ। ଏବଂ ବେଡ୍ ସଂଖ୍ୟା ବଢ଼ିବା ପାଇଁ ଏବଂ ଆର୍ଟିଫିସିଆଲ ଯେଉଁ ଟେଷ୍ଟ ସଂଖ୍ୟା ବଢ଼ିବା ପାଇଁ ସେ ଗୋଟେ ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟରରେ ଯାହା ତାମାନେ ରିପ୍ଲାଏ ଦେଇଛନ୍ତି, ସେ ସିଧାସଳଖ ତାଙ୍କର ଅସହାୟ ପ୍ରକାଶ କରିଛନ୍ତି। ଯାହା କରିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ କରିବ। ତ ଏଠି ଗୋଟେ କ୍ୱେଶ୍ଚନ ଉଠୁଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି? ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲାଣି ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ କୁଆଡେ, ଯେହେତୁ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି। ଅନ୍ୟପଟେ ଯେଉଁ ଆମେ ଗୋଟେ ଷ୍ଟୋରି ଫାଇଲ୍ କରିଥିଲୁ ଯେଉଁ ଇଞ୍ଜିନିୟର ପ୍ରଶାନ୍ତ ପ୍ରଧାନଙ୍କ, ଯେଉଁ ଟ୍ରିଟମେଣ୍ଟ ଅଭାବରୁ, ଡାକ୍ତରୀଙ୍କ ଚିକିତ୍ସା ଅଭାବରୁ ଯେଉଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତୁଷାର ସେନଙ୍କର ହେଲେ ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ତ ନବ ଦାସ ଗୋଟେ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି, ଯେଉଁ ପ୍ରଶାନ୍ତ ପ୍ରଧାନ ଏବଂ ଆଡଭୋକେଟ୍ ତୁଷାର ସେନ ତାଙ୍କର ଯେଉଁ ଅଭିଯୋଗ ହେଉଛି ଯେ ଡକ୍ଟର ମାନେ ଠିକ୍ ହିସାବରେ ଟ୍ରିଟମେଣ୍ଟ କରିନାହାନ୍ତି, ତାର ତଦନ୍ତ ପାଇଁ ସେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିବା ସେ ତାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ହିଁ ଟ୍ୱିଟ୍ କରିଛନ୍ତି। ଗୋଟେ ପଟେ ନିଜେ ଅସହାୟ ପ୍ରକାଶ କରୁଛନ୍ତି, ଆଇସିୟୁ ବେଡ୍ ସେ ଆରେଞ୍ଜ କରିପାରୁନାହାନ୍ତି, ଅନ୍ୟପଟେ ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳୁଛି ଯେଉଁ ଟ୍ରିଟମେଣ୍ଟ ଅଭାବ ହେଇଛି ତୁଷାର ସେନଙ୍କ ପ୍ରତି, ତା ଉପରେ ନେଇକି ସିଡିଏମ୍ଓ 72 ଘଣ୍ଟା ଭିତରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତ କେଉଁଠି ନା କେଉଁଠି ଆମେ ଯଦି ଗ୍ରାଉଣ୍ଡରେ ଦେଖିବା ଯେ ଲୋକମାନେ ହଇରାଣ ହେଉଛି, ସବୁଠୁ ବଡ କଥା ହେଲା ଯେ ଆମେ ପ୍ରଥମ ୱେଭରେ ଦେଖିଥିଲା ଝାରସୁଗୁଡ଼ାରେ ଭଲ ଟ୍ରିଟମେଣ୍ଟ ମିଳୁଥିଲା କୋଭିଡ ହସ୍ପିଟାଲରେ, ଏବଂ ଯେଉଁ ରାଜ୍ୟ ସରକାର ହେଲେ କହୁଛନ୍ତି ଯେ 24x7 ହେଲ୍ପ ଡେସ୍କ କାମ କରିବ ବୋଲି, କିନ୍ତୁ ଏଠି ହେଲ୍ପ ଡେସ୍କ କାମ କରୁନି। ଲୋକ କାହାକୁ କଣ୍ଟାକ୍ଟ କରିବେ? ଯେଉଁମାନେ ହୋମ୍ ଆଇସୋଲେସନ ଅଛନ୍ତି ତାଙ୍କ ସ୍ଥିତି ଯଦି ବିଗିଡି ଯାଉଛି, ସୁରେନ୍ଦ୍ର ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ପୂର୍ବରୁ ଯେତେବେଳେ କରୋନା ସ୍ଥିତି ଯାହା ଥିଲା ଯେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା, ଯଦି ପୂର୍ବ ଷ୍ଟେଜ୍ କଥା କହିବା, ଆମେ ଏଭଳି ଅନେକ ଚିତ୍ର ଆସିଛି ଝାରସୁଗୁଡ଼ାରୁ, କିନ୍ତୁ ବୋଧହୁଏ ପୁଣି ଅନ୍ତତଃ ଏ ଆଶା ଥିଲା ଯେ ସରକାର ଏଥିପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟମନ୍ତ୍ରୀ ଧ୍ୟାନ ଦେବେ ଏବଂ ପୁନଃ ଏଭଳି ସ୍ଥିତି ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାଠୁ ସଙ୍ଗୀନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଆସିବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ।
ଯୋଉ କଥା ବର୍ତ୍ତମାନ ସବୁଠୁ ଚିନ୍ତାଜନକ କଥା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ଏବଂ ଯୋଉଠି ନିଜେ ପ୍ରତିନିଧିତ୍ୱ କରୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, କିନ୍ତୁ ସେଠି ସ୍ୱାସ୍ଥ୍ୟର ଏଭଳି ନଗ୍ନ ଚିତ୍ର, ତାହେଲେ ସାରା ରାଜ୍ୟର ଚିତ୍ର କ'ଣ ଥିବ? ତେବେ ଆସିବି ଡକ୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ଡକ୍ଟର ମିଶ୍ର, ବାସ୍ତବିକ ଭାବରେ ମେଡିକାଲ ଗୁଡ଼ିକରେ ବର୍ତ୍ତମାନର ସ୍ଥିତି କ'ଣ? ଯେଉଁ ଚିତ୍ର ଆମେ ଗଣମାଧ୍ୟମରେ ଦେଖୁଛେ, ଯେଉଁ ଭିଜୁଆଲ ଆସି ପହଞ୍ଚୁଛି ସୋସିଆଲ ମିଡ଼ିଆରେ, ଇଏ ଚିତ୍ରରେ କେତେ ସତ୍ୟତା ରହିଛି? କାରଣ ଆପଣ ହସ୍ପିଟାଲରେ ଡକ୍ଟର ଅଛନ୍ତି, ଆପଣ ପୁରା ପାଖରୁ ଦେଖୁଥିବେ ଘଟଣାକୁ, କ'ଣ ରହିଥାଏ ଚିତ୍ର? ଏହାର ଦିଟା ଦିଗ ଦେଖାଯାଉଛି। ଦିଟି ଦିଗ ହଉଛି, ଗୋଟେ ଆପଣ ତ ସରକାର କହୁଛନ୍ତି, ଆଇସିୟୁର ଅଭାବ ନାହିଁ। ସରକାର କହିଲେ ଜନସାଧାରଣ ବୁଝନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ହଉଛନ୍ତି ସରକାର, ସ୍ୱାସ୍ଥ୍ୟ ସଚିବ କି ସ୍ୱାସ୍ଥ୍ୟ ଅଧିକାରୀ ମାନେ ସରକାର ନୁହନ୍ତି। ତେଣୁ ତାଙ୍କର ବକ୍ତବ୍ୟର ଗୋଟେ ଗୁରୁତ୍ୱ ରହିଛି ଏବଂ ଲୋକଙ୍କର ଆସ୍ଥା ବି ରହିଛି। କିନ୍ତୁ ଯେତେବେଳେ ବାସ୍ତବ କ୍ଷେତ୍ରରେ ଦେଖାଯାଉଛି ଯେ ପେସେଣ୍ଟ ନିଜେ ଅନୁରୋଧ କରୁଛି ଆଇସିୟୁ ବେଡ୍ ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଜଣାପଡ଼ୁଛି ଯେ କେଉଁଠି କେଉଁଠି ସିଷ୍ଟମରେ ଏତେ ବଡ଼ ବିଭ୍ରାଟ ରହିଛି ଯେ ଆମେ ବର୍ଷକ ତଳେ କରୋନା ଯେତେବେଳେ ଆରମ୍ଭ ହେଇଥିଲା ଆମେ ସେଥିରୁ କିଛି ଶିକ୍ଷା ଲାଭ କରିପାରୁ ନାହୁଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲରେ ସବୁ ଜିନିଷ ନଥିଲା ଭଳିଆ ଜଣାପଡ଼ୁଛି। ନିଶ୍ଚିତ ଭାବରେ, କାରଣ ଡକ୍ଟର ମିଶ୍ର, ଯୋଉ କଥା ଆମେ ଦେଖୁଛେ ଯେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି ଆଉ ସିଡିଏମ୍କୁ ଏ ବିଷୟରେ ନିର୍ଦ୍ଦେଶ ଦେଉଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଉଠି ନା କୋଉଠି ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ବି ଅସହାୟ। ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ପ୍ରକାର ଯୋଉ ଚାରିଆଡେ ଯୋଉ କୋଭିଡ ହସ୍ପିଟାଲ କରିଛନ୍ତି, ଗତ ବର୍ଷକ ତଳେ ମୁଁ ବି ଗଣମାଧ୍ୟମରେ ଯାଇକରି କହିଛି ଯେ ସବୁ ଜାଗାର ଷ୍ଟାଣ୍ଡାର୍ଡ ସମାନ ନାହିଁ, ଲୋକଙ୍କର ଜୀବନଟା ଗୁରୁତ୍ୱପୂର୍ଣ୍ଣ। ତୁମେ ହସ୍ପିଟାଲ ଯଦି ସମାନ ଭାବରେ ହସ୍ପିଟାଲ ଯୋଉଠି ତୁମର ହାଇ ଫ୍ଲୋ ଅକ୍ସିଜେନ୍ ଦବା କଥା, ଯୋଉଠି ତୁମର ଆଇସିୟୁ ରହିବା କଥା, ଯଦିଓ ବହୁତ କମ୍ ସଂଖ୍ୟକ ଲୋକ ଆଇସିୟୁକୁ ଯିବେ ରୋଗାକ୍ରାନ୍ତ ହେଲେ, ସେଥିପାଇଁ ବି ଯଦି ବନ୍ଦୋବସ୍ତ କରି ନ ପାରୁଛ, ତାହେଲେ କରୋନା ସାଙ୍ଗରେ ମୁକାବିଲା କରିବା ଆଗରୁ ତୁମେ ତ ହାରି ଯାଇଛ। ତାହେଲେ ଜନସାଧାରଣ ଶୁଧୁ ଭଗବାନଙ୍କ ଉପରେ ଭରସା କରିକି ରହିବେ କି? ଏ ପ୍ରଶ୍ନର ଉତ୍ତର କିଏ ଦବ? ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷେ ଲାଗିଗଲା ସ୍ୱାସ୍ଥ୍ୟ ସେବାଟାକୁ ଆମେ ସଜାଡି ପାରିଲେ ନାହିଁ। ଯେତେବେଳେ କରୋନାର ସେକେଣ୍ଡ ୱେଭ୍ ଆସିଲା, ଏଇଟା ଶେଷ ୱେଭ୍ ବୋଲି କୁହାଯାଇ ପାରିବନି, ଥାର୍ଡ ୱେଭ୍ ବି ଆସିବ, ବହୁତ ଜାଗାରେ ବି ଆସିଲାଣି ଥାର୍ଡ ୱେଭ୍। ଏ ପ୍ରକାର ସ୍ଥିତିରେ ଆମେ କେତେ ଦିନ ଆମକୁ ଲାଗିବ ଯେ ଆମେ ସ୍ୱାସ୍ଥ୍ୟ ସେବାକୁ ସଜାଡିବା ଏବଂ ଏଇ ପ୍ରକାର ବହୁମୂଲ୍ୟ ଜୀବନ ଅକାଳରେ ଯୋଉ ଝଡି ଯାଉଛି ସେଥିରୁ ଆମେ ତାଙ୍କୁ ଅଟକାଇ ପାରିବା? ଏ ପ୍ରକାର ଯଦି ଆସ୍ଥା ଲୋକଙ୍କ ଭିତରେ ନ ଆସିବ, ତାହେଲେ ସରକାର ନିଶ୍ଚିତ ଭାବରେ ନିଶ୍ଚିତ ଅପଦସ୍ଥ ହେବେ ଏବଂ ସରକାରଙ୍କ ଉପରୁ ଲୋକଙ୍କର ଆସ୍ଥା କମିଯିବ। ତ ଏ ଦୃଷ୍ଟିରୁ ବର୍ଷେ ସମୟ ଭିତରେ ସେମାନେ ଯଦି କିଛି କରିପାରୁନାହାନ୍ତି, ତାହେଲେ ତାକୁ ପୁନର୍ବିଚାର କରିବା କଥା ଏବଂ ଆଉ ଥରେ ତାକୁ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଇଏ ଘଟଣା ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ପୂର୍ବରୁ ଘଟିଛି, କିନ୍ତୁ କାହିଁକି ସରକାର ହେୟଜ୍ଞାନ ମନେ କରୁଛନ୍ତି? ଯୋଉ ନିରୀହ ଜୀବନ ଗୁଡିକ ବଳି ପଡୁଛି ଏଥିପାଇଁ କିଏ ଦାୟୀ ରହିବ? ସରକାରଙ୍କୁ କଣ ଆର କିଛି ପ୍ରଭାବ ପଡୁନି? ଜନସାଧାରଣଙ୍କର ଜୀବନ ଜୀବିକାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରରେ ସରକାରଙ୍କ ଉପରେ ନ୍ୟସ୍ତ ଅଛି, ଏଥିରେ କିଛି ସନ୍ଦେହ ନାହିଁ, ଯେହେତୁ ଆମେ ଗଣତନ୍ତ୍ରରେ ବାସ କରୁଛୁ। ତେଣୁ ସରକାର ଯଦି କହିବେ ଯେ ମୁଁ ଲୋକଙ୍କର ଜୀବନ ଜୀବିକା ଦାୟିତ୍ୱ ନେଇପାରିବି ନାହିଁ, ତାହେଲେ ଗଣତନ୍ତ୍ର ତ ଭୁଶୁଡି ପଡିବ। ଆଜ୍ଞା, ଏବଂ ସେଇଟା ହିଁ ଦେଖାଯାଉଛି, ଗଣତନ୍ତ୍ର ଆଉ ରହିବ ନାହିଁ। କିନ୍ତୁ ସଦାଚାର ଯିଏ ଯେମିତି ଭାବିବ, ଶାସନକୁ ସେଭାବେ ଚଳେଇବ, ତାହେଲେ ଲୋକମାନଙ୍କର ଧନଜୀବନ ବିପନ୍ନ ନିଶ୍ଚୟ ହେବ ଏବଂ ଜୀବିକା ବି ବିପନ୍ନ ହେବ। ଏ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବେ ଏଟା ଦୃଷ୍ଟି ଦିଅନ୍ତୁ, ଯେମିତି ଭବିଷ୍ୟତରେ ଯେତେ ଗୁଡ଼ିଏ କୋଭିଡ ହସ୍ପିଟାଲ ସେ ନାଁ ଦେଇଛନ୍ତି, ସେଠି ଯେମିତି ସମାନ ସୁବିଧା ସୁଯୋଗ ଲୋକ ପାଆନ୍ତି, କାହିଁ ଉଷ୍ଣ ଓଡ଼ିଶାର ଲୋକ ଦୌଡ଼ିକିରି କଟକ ଭୁବନେଶ୍ୱର କାହିଁକି ଆସିବେ? ସେ ତାଙ୍କ ଘର ପାଖରେ କାହିଁ ସ୍ୱାସ୍ଥ୍ୟ ସେବା ପାଇବେନି? ତେଣୁ ଯଦି ଅଧିକାଂଶ, ମୁଁ ଆଗରୁ ବି କହିଛି, ଯଦି ଆମର ଅଧିକାଂଶ ଜଳ ଖେଳ ପଡ଼ିଆ ଅଛି, ବହୁତ ଖୋଲା ଜାଗା ଅଛି, ଯେଉଁଠି ତମ୍ବୁ ଟାଣିକିରି ବି ଗୋଟେ ବେଡ୍ ପାଖରେ ଯଦି ଆମେ ହାଇ ଫ୍ଲୋ ଅକ୍ସିଜେନ୍ ଦେଇପାରିବା, 80% ଲୋକ ଘରକୁ ସେଇଠୁ ଫେରିଯିବେ, ତାଙ୍କୁ ହସ୍ପିଟାଲ ଯିବା ଦରକାର ପଡ଼ିବନି, ସେଟା ମୁଁ ଆଗରୁ ବି କହିଛି। କିନ୍ତୁ ସେଇଟା ମିନିମମ୍ ସୁବିଧା ନ କରିକିରି ଏ ଚାରିଆଡ଼େ ଯୋଉ ପରେ ଚିତ୍ର ଦେଖାଯାଉଛି, ଏପରା ଯେ କରୋନା ଯେଉଁ ଭାବରେ ବ୍ୟାପୁଛି, ଯେଉଁ ଭାବରେ ଲୋକଙ୍କର ସାମାଜିକ ଆଉ ଆପଣ ଧାର୍ମିକ ଆଉ ରାଜନୈତିକ କାର୍ଯ୍ୟକଳାପ ଯେଉଁ ଭାବରେ ବହୁ ଜନସମାଗମ ହେଇଛି ଏବଂ ତାର ପରିଣାମ ଲୋକମାନେ ଭୋଗ କରୁଛନ୍ତି, ଅକାଳରେ ଯୁବକମାନେ ତାଙ୍କ ଜୀବନ ହରଉଛନ୍ତି,
ଏ ପ୍ରକାର ପରିସ୍ଥିତି ପାଇଁ ସରକାର ନିଯୁକ୍ତ ଦାୟିତ୍ୱ ପୂର୍ଣ୍ଣ ଭାବେ ନିଜକୁ ପରିଚାଳିତ କରିବା କଥା ଏବଂ ଦାୟିତ୍ୱ ନିଜ ମୁଣ୍ଡକୁ ନେବା କଥା, ଅନ୍ୟ କାହା ମୁଣ୍ଡକୁ ସେମାନେ ଦାୟିତ୍ୱ ଦେଇପାରିବେ? ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, କୋଉଠି ନା କୋଉଠି ଯଦି ସଠିକ୍ ଭାବରେ ବା ଆନ୍ତରିକତା ସହ କାମ କରାଯାଏ ତାହେଲେ ସବୁ କାମ ସମ୍ଭବପର ହୋଇପାରିବ, କିନ୍ତୁ ଏ କଥାରୁ ପୁରା ସ୍ପଷ୍ଟ ସରକାରଙ୍କ ପାଖରେ ଆନ୍ତରିକତା ନାହିଁ କିମ୍ବା ସରକାର ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। କିଭଳି ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାର ଆଣିବ, କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଭାବରେ ଚାଲିବ, ଏ ଦିଗରେ ସରକାର ପୁରା ଅକ୍ଷମ, ଏ କଥାରୁ ହିଁ ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ଏବଂ ଆଇନଜୀବୀ ନରେଶ ନାୟକ ମଧ୍ୟ ଯୋଡ଼ି ହୋଇଥିଲେ, ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ମଧ୍ୟ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ପୁଣି ସେହି ସମାନ କଥା କହିବୁ, ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅସହାୟ ହୋଇ ପଡ଼ିଛନ୍ତି, ନିଜେ ହାତ ଟେକି ଦେଉଛନ୍ତି ଯେ ଆଇସିୟୁ ନାହିଁ, ବେଡ୍ର ମଧ୍ୟ ସୁବିଧା ନାହିଁ, ତାହେଲେ ବାସ୍ତବିକ ସରକାର କାହିଁକି ଘୋଷଣା କରୁଛନ୍ତି? ଅନ୍ତତଃ ଲୋକମାନେ ଯେଉଁ ଲୋକମାନଙ୍କୁ ଯେଉଁ ମିଛ ଆଶ୍ୱାସନା ଦେଉଛନ୍ତି, ଅନ୍ତତଃ ସେ ମିଛ ଆଶ୍ୱାସନା ନ ଦିଅନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେତେବେଳେ କରୋନାର ପରିସ୍ଥିତି ଆସିଛି, ଯେତେବେଳେ ଜଟିଳ ପରିସ୍ଥିତି ଦେଇ ଆମେ ସମସ୍ତେ ଗତି କରୁଛେ, ନିଜେ ନିଜର ଯତ୍ନ ନେବା ସବୁଠୁ ଜରୁରୀ ହୋଇପଡ଼ୁଛି। କାରଣ ଆମେ ସରକାରଙ୍କ ସ୍ଥିତି ଦେଖୁଛେ, ଅନେକ ଘଟଣା ମଧ୍ୟ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଦେଖୁଛେ, ହସ୍ପିଟାଲରେ ବର୍ତ୍ତମାନର ପରିସ୍ଥିତି କ'ଣ, କିଭଳି ରୋଗୀମାନଙ୍କର ଚିକିତ୍ସା ଚାଲିଛି। ତଥାପି ଏ ଦିଗରେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ନିଜର ଯତ୍ନ ନିଜକୁ ନେବାକୁ ପଡ଼ିବ। ସମୟ ସରିଛି, ବର୍ତ୍ତମାନର ମନ୍ତବ୍ୟ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।